ସମସ୍ତଙ୍କୁ ନମସ୍କାର, ଶୁଭ ଗୁରୁବାର। ଆଜି ତ ଗୁରୁବାର, ସାଧା ବାର। ଆଜି ସମସ୍ତଙ୍କ ଘରେ ପ୍ରାୟ ସାଧା ରୋଷେଇ ହେଇଥିବ। ମୁଁ ବି ଆମ ଘରେ ସାଧା ରୋଷେଇ ବନେଇଛି, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଛଚିନ୍ଦ୍ରା ଆଳୁ ଭଜା। ଆମର ଗୋଟେ ଜାଗାରୁ ଛଚିନ୍ଦ୍ରା ଆସିଥିଲା। ଛଚିନ୍ଦ୍ରା ତ ବର୍ଷା ଦିନେ ବହୁତ ହୁଏ, ସିଜିନ୍ରେ ଆସିଥିଲା ତ ମୁଁ ତାକୁ ଭଜା ବନେଇ ଦେଇଛି ଗୋଲ ଗୋଲ କାଟିକି। ଭାବୁଥିଲି ବେସର ଦେଇକି ଭାଜିବି ବୋଲି, ସୋରିଷ ବେସର। ମୋ ଶ୍ୱଶୁର କହିଲେ କି ନାଇଁ, ଏମିତି ସାଧାରେ ଖାଲି ଭାଜିବା ପାଇଁ ଗୋଲ ଗୋଲ କି ଭାଜି ଦେଇଛି। ଆଉ ଛଚିନ୍ଦ୍ରାରେ କ'ଣ କ'ଣ ରେସିପି ବନେଇ ହେବ, ଆପଣମାନେ ଯିଏ ଜାଣିଥିବେ ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଆଳୁ ଭର୍ତ୍ତା ମୋ ଘରେ ପ୍ରାୟ ବନେ। ଆଇଁଷ ବାରକୁ ଛାଡ଼ି ସାଧା ବାରରେ କମ୍ପଲସରି ମୁଁ ଆଳୁ ଭର୍ତ୍ତା ବନାଏ, କାହିଁକିନା ମୋ ଝିଅ ଛୋଟ ତ, ସିଏ ଡାଲି ସହିତ ଆଳୁ ଭର୍ତ୍ତା ହେଲେ ହିଁ ସେ ଟିକେ ଖାଇଦେବ। ନହେଲେ ଭଜା ଭଜି ତରକାରୀ କି ସେ ଏତେ ପସନ୍ଦ କରେନି ଖାଇବା ପାଇଁ। ଆଉ ଏମିତି ବି ଡାଲି ଭର୍ତ୍ତା, ଆଳୁ ଡାଲି, ଆଳୁ ଭର୍ତ୍ତା ସମସ୍ତଙ୍କୁ ପସନ୍ଦ ଲାଗେ ପ୍ରାୟ ସାଧା ବାରରେ ହିଁ ଖାଇବା ପାଇଁ। ତ କେଉଁମାନଙ୍କର ଛୋଟ ପିଲା ଅଛନ୍ତି, ଯେଉଁମାନେ କି ଆଳୁ ଭର୍ତ୍ତା ଖାଇବା ପାଇଁ ପସନ୍ଦ କରୁଥିବେ, ତ ସେମାନେ ନିହାତି ଭାବେ ଜାଣିଥିବେ। ଆଉ ଆପଣମାନଙ୍କ ଘରେ ଏସବୁ ସାଧାରେ କ'ଣ ରୋଷେଇ ହେଇଛି, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କର ଆଜି କ'ଣ ସବୁ ବନା ହେଇଛି, ତା ବି ଜଣେଇବେ। ଆଉ ଛଚିନ୍ଦ୍ରାରେ କ'ଣ କ'ଣ ସବୁ ରେସିପି ବନେଇ ହେବ, ଯଦି ମୋତେ କହିବେ, ମୁଁ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ପେଜ୍କୁ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି। ଆଉ ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ। ଜୟ ଜଗନ୍ନାଥ।